ନମସ୍କାର, ମୋ ନାଁ ଗଦାଧର ଦାସ। ମୁଁ ଆଜି ମୋ ଜୀବନର ଅନୁଭୂତି କହିବାକୁ ଯାଉଛି ଯେ ମୋର ଜନ୍ମରୁ ଏ ହାର୍ନିଆ ବେମାର ଥିଲା। ତାପରେ ମୁଁ ବଡ଼ ହେଲି, ମୋର ବିବାହ ହେଲା। କିଛି ଦିନ ପରେ ହାର୍ନିଆ ଗୋଟେ ପଟ ଥିଲା, ଦୁଇ ପଟ ହେଇଗଲା। ତାପରେ ମୁଁ ଆଉ ଚଳିପାରିଲିନି। ମୋତେ ଅପରେସନ୍ କରିବାକୁ ନେଇଗଲେ ଭୁବନେଶ୍ୱର 6 ନମ୍ବରକୁ। 6 ନମ୍ବରରେ ଅପରେସନ୍ ହେବା ପାଇଁ ଯେଉଁଦିନ ଓଟିକି ନେବାକୁ ନେଲେ, ତାପରେ ସେମାନେ ମୋର ଦୁଇ ପଟ ହାର୍ନିଆ ଦେଖିଦେଇ କହିଲେ, ଆମେ ଆକୁ ପାରିବୁନୁ, ତୁମେ କଟକ ନେଇଯା। ତାପରେ ମୋତେ କଟକ ନେଇ ଆସିଲେ ଗାଡ଼ିରେ। ମୁଁ କିନ୍ତୁ ଭାବିଥିଲି ଆଉ ବୋଧେ ବଞ୍ଚିବି ନାହିଁ। ଯାହା ହଉ, ସେଇ ଠାକୁରଙ୍କୁ ଡାକିଲି, ସେଇ ଠାକୁରଙ୍କ ଦୟାରୁ ସେ ଗାଡ଼ି ଡ୍ରାଇଭର କହିଲା, ହାଇଟେକ୍ ନେଇଯାଅ। ମୋତେ ହାଇଟେକ୍ ନେଇ ଆସିଲେ। ସେଇଠି ମୋତେ ଅପରେସନ୍ କରାଗଲା। ଯାହା ହଉ, ଅପରେସନ୍ ମୁଁ ସେଠି ଭଲ ହେଲି। ତାପରେ ମୁଁ ବେଡ଼ରେ ଏମିତି ପଡ଼ିଥାଏ, ସେଇ ପାଖ ଦେଇ ଲାଟ୍ରିନ୍କି ଯିବା ପାଇଁ ଯେଉଁମାନେ ମୋତେ ଅପରେସନ୍ କରିଥିଲେ, ମୁଁ ସେଇଭଳିଆ ଦେଖୁଛି ବହୁତ ବଡ଼ ବଡ଼ ଲୋକ ସେଇ ଡ୍ରେସ୍ ପିନ୍ଧିକିରି ଯିବା ଆସିବା କରୁଛନ୍ତି। କିନ୍ତୁ ମୋତେ ଯାଉଛନ୍ତି, ମୋତେ ଚାହୁଁଛନ୍ତି, ଆସୁଛନ୍ତି। କେବଳ ମୁଁ ଠାକୁରଙ୍କୁ, ମୋତେ ଭୟ ଲାଗୁଛି, ମୁଁ କିନ୍ତୁ ଠାକୁରଙ୍କୁ ମନେ ମନେ ଡାକୁଛି, ଯାହା ମୋର ପ୍ରଭୁ ଜଗନ୍ନାଥ ଅଛନ୍ତି, ମୋତେ ଏମାନେ ବା କ'ଣ କରିବେ? ଏମିତି ହେଇ କିଛି ଦିନ ପଡ଼ିଲି। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଭଲ ହେଲି। ଭଲ ହେବା ପରେ ଆଜି ମୁଁ ସୁସ୍ଥ ହୋଇ ସମ୍ପୂର୍ଣ୍ଣ ଏଇଠି।